ବର୍ଷାରେ ତିନ୍ତି ତିନ୍ତି ତମେ ଚାନ୍ଦକୁ କାହିଁକି ବଜଉଛ? କଣ ହେଇପାରେ? ଭାରି ଡର ଲାଗୁଛି। ତମେ ଟିକେ ଧୈର୍ଯ୍ୟ ଧର, ଆମର କିଛି ହବନି। ଧନ କୁସୁରିଆ ଧନ କୁସୁରିଆର ଚାଙ୍ଗ ବାଜିରେ ରକ୍ତ ଗରମ ହୁଏ। ରକ୍ତଟା ଗରମ ହେଲେ ଶୈତାନ ସବାର ହୁଏ। কাহার গোটে জীবন যায় ଆମେ ଆସିଛୁ ଏ ପ୍ରତିକୁ ଉଠାଇ ନେବା ପାଇଁ। দিনর টিকা লাগিবা পূর্বରୁ ଅଙ୍କର ଟିକା ପିନ୍ଧାଇ ଦଉନା ତମେ କୋଉଠି ଆଲି ତମେ କୋଉଠି ଆଲି ତମେ କୋଉଠି ତମେ କିଏ? କଣ ପାଇଁ ମୋର ସର୍ବନାଶ କରି ରଖିଛ? ଆରେ କହ ମୋ ରାଣୀକି କୋଉ ଜିନିଷ ରଖିଛ? ଆରେ କହ ଆଗରୁ ଘୁଷୁରି ଚରାଉଥିଲି, ଏବେ ବନିଶ ଚରାଉଛି। ବେଶୀ ଗରମ ଖାଇଲେ ଟିକେ ନରମ କରିବାକୁ ଟିକେ ବେଶୀ ସମୟ ଲାଗିବନି। କାହିଁକି ମନୋଶଙ୍କର କଣ ପାଇଁ ତମେ ମୋର ଏମିତି ସର୍ବନାଶ କରିବାକୁ ବସିଛ? ଦୁଶଟା ତୁରା ନାହିଁ ଦୁଶଟା ତୋର ସେ ବୋପାର ସେ ସାରା ଆନନ୍ଦ ଶଙ୍କର ଦିନେ ମୋ ସାକ୍ଷୀ ପଡ଼ି ମୁକେ 10 ବର୍ଷ ଜେଲ ପଠାଇଛି। ଏବେ ସେ ବସ୍ତିବାଲାଙ୍କ ସହ ମିଶି ମୋ ରାସ୍ତାରେ କଣ୍ଟା ସାଜିଛି କଣ୍ଟା। ଖାଲି ମୁଁ ନାଁ ନାଇଁରେ ଚନ୍ଦ୍ରିକା ପ୍ରସାଦ ଦେବର ଟାର୍ଗେଟରେ ଗମପା ଅଛି। ତାକୁ ମୁଇଁ ଏମ୍ତା ସନ୍ତା ମାରିବେନି, ତାକୁ ମୁଇଁ ତଡ଼ପାଇ